ପଞ୍ଚାୟତର ଖଇରା ଗ୍ରାମରେ ସରକାରଙ୍କ ମନରେଗା ଯୋଜନା ଫେଲ୍ ମାରିଛି। ଗତ 6 ମାସ ତଳେ କାମ କରି ମଧ୍ୟ ଏଯାଏ ପଇସା ମିଳିପାରିଲା ନାହିଁ। ହେଲେ ସରକାରଙ୍କ ଆଇନ ଅନୁଯାୟୀ ଯଦି ଜବ୍ କାର୍ଡଧାରୀମାନେ କାମ ପାଇଁ ପଞ୍ଚାୟତରେ C1 C2 ଫର୍ମ ଆବେଦନ କରନ୍ତି, ତେବେ 14 ଦିନ ଭିତରେ ନିଜ ପଞ୍ଚାୟତରେ କାମ ଯୋଗାଇବେ ବୋଲି ମନରେଗା ଆଇନରେ ଉଲ୍ଲେଖ କରାଯାଇଛି। ଯଦି କାମ ନ ଯୋଗାଇ ପାରିଲେ ବେକାରୀ ଭତ୍ତା ମିଳିବ ବୋଲି ଆଇନରେ ଲେଖା ଅଛି। ଏହି କାର୍ଯ୍ୟ କରିବାକୁ ଉପନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକାଙ୍କ କାର୍ଯ୍ୟାଳୟ ନୂଆପଡ଼ା ପକ୍ଷରୁ 12/2/2020 କାର୍ଯ୍ୟଦେଶ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ସରକାରୀ ବାବୁଙ୍କୁ ଗୁହାରି କଲେ ମଧ୍ୟ କେହି ଅଫିସର ଶୁଣୁନାହାନ୍ତି। ଶ୍ରମିକମାନଙ୍କ କହିବା ଅନୁସାରେ ସେମାନେ ଗରିବ ଶ୍ରେଣୀର କାମ କଲେ ଖାଇବାକୁ ମିଳେ, ନହେଲେ ପରିବାର ଭୋକ ଉପାସରେ ରହିବାକୁ ପଡ଼େ। ତଥା ଏହି ମାସରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଖେଇ ଆସୁଛି। ଯଦି ମନରେଗା ପଇସା ନ ମିଳିଲେ ଆଗାମୀ ଦିନରେ ଗଣଧାରଣା ଦେବା ସହିତ କଲେକ୍ଟର ଅଫିସ ଘେରାଉ କରିବୁ ବୋଲି କାମ କରିଥିବା ଲୋକମାନେ ଅଭିଯୋଗ ଆଣିଛନ୍ତି। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।